ଆମ ପାଇଁ ତ ଏଇଟା ଗୋଟେ ପର୍ସନାଲ ଲସ୍। ଆମର ଦୁଇ ପରିବାରର ବହୁତ ଭଲ ସମ୍ପର୍କ ଥିଲା, ବାପାଙ୍କର ସେ ବହୁତ ଭଲ ବନ୍ଧୁ ଥିଲେ। ବାପା ଯିବା ପରେ ତାଙ୍କୁ ଦେଖିକି ଲାଗେ ଯେ ବାପା ଅଛନ୍ତି ବୋଲି, ସବୁବେଳେ ବାପାଙ୍କ କଥା କହନ୍ତି, ଯେବେ ବି ମୁଁ ଏଇଠିକି ଆସେ ତୁ କ'ଣ ଖାଇବୁ କହ, ନିଜ ହାତରେ ବନେଇକି ଖୋଇବା ପାଇଁ ତାଙ୍କର ବହୁତ ଇଚ୍ଛା। ଏବେ ଆଉ ଆସିଲେ କାହା ସାଙ୍ଗେ କଥା ହେବି, ଏଇ ଘରେ ଆମେ ଛୋଟବେଳୁ ଏଇ ଘରକୁ ଆସୁ, ଏବେ ଆଉ ଆସିଲେ କାହା ସାଙ୍ଗେ କଥା ହେବୁ, ବହୁତ ବଡ଼ କ୍ଷତି ହେଇଗଲା। ଗୋଟିଏ ଯୁଗର ଅବସାନ ଘଟିଛି ଓଡ଼ିଶା ମାଟିର, ଏ ମାଟିର ବରେଣ୍ୟ ସନ୍ତାନ, ଅମୃତ ସନ୍ତାନ ପ୍ରଫୁଲ୍ଲକର ମହୋଦୟଙ୍କର ଦେହାବସାନ। ଗୋଟେ ବିରାଟ ବଡ଼ କ୍ଷତି ସାରା ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ। ଏବଂ ଏକାଧାରାରେ ଜଣେ ସଙ୍ଗୀତଜ୍ଞ ଥିଲେ, ଜଣେ ସିଙ୍ଗର, ଜଣେ ରାଇଟର ଏବଂ ଜଣେ ବହୁତ ଭଲ ମଣିଷ ଥିଲେ। ତାଙ୍କର ଲେଖାନୀରେ, ତାଙ୍କର ଲେଖା ହେଉଥିଲା, ତାଙ୍କ ଯେଉଁ ମନର ଦରଦ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ, ସେ ଦରଦୀ ମନ ତାଙ୍କର ଥିଲା ଏବଂ ଜଣେ ଅତ୍ୟନ୍ତ ଭଲ ମଣିଷ ଥିଲେ। ମୋର ଯେତେଥର ଦେଖା ହେଇଛି, ସ୍ନେହରେ ଆଉଁସି ଦିଅନ୍ତି, ପଚାରନ୍ତି, ଏଭଳି ଜଣେ ମଣିଷଟିଏ ଜନ୍ମିବା କଷ୍ଟ। ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଜଣେ ଏଭଳିଆ କିମ୍ବଦନ୍ତୀ ଥିଲେ ସଙ୍ଗୀତ ଇଏରେ, ସାମ୍ରାଜ୍ୟରେ ଏବଂ 70ରୁ ଉର୍ଦ୍ଧ ଫିଲ୍ମରେ ଯିଏକି ସଙ୍ଗୀତ ପରିବେଷଣ କରିଛନ୍ତି ଏବଂ ଅନେକ ଫିଲ୍ମରେ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନ ଦେଇଛନ୍ତି, ମହାନ ଲୋକ। ଏବଂ ଏତେ ମେଳାପି ଏ ଅଞ୍ଚଳର ମଧ୍ୟ ସେ ନାଗରିକ କମିଟିର ସଭାପତି ଥିଲେ ଏବଂ ସବୁବେଳେ ମେଳାପି ହସ ଖୁସି ଏବଂ ସବୁବେଳେ ଲୋକ ତ ମିଶାନ୍ତି। ଆଉ ଯାହା ମନରେ ଯଦି କିଛି ଦୁଃଖ ଥାଏ ସେ ଗୋଟେ ସଙ୍ଗୀତ ବୋଲିକି ତା ମନଟା ଖୁସି କରିଦିଅନ୍ତି। ଇଏ ଆମର ପୂର୍ବ ପିଢ଼ି ଏବଂ ଯେଉଁ ପିଢ଼ିରୁ ଭଜନ, ଆଧୁନିକ ବିଭିନ୍ନ ପ୍ରକାରର ଚଳଚ୍ଚିତ୍ରର ଗୀତର ଆରମ୍ଭ ହୋଇଥିଲା ଏବଂ ଯେଉଁ ଗୀତ ଆଜି ପର୍ଯ୍ୟନ୍ତ ସଷ୍ଟେନ୍ କରିଛି, ଆମମାନଙ୍କ ଭିତରେ ଅଛି, ପ୍ରତ୍ୟେକଟି ଓଡ଼ିଆଙ୍କ ଛାତ୍ରୀ ବି ସଞ୍ଚରିତ ହୋଇଅଛି। ଆଜି ସିଏ ଆମ ପାଖରେ ନାହାନ୍ତି, କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ସବୁବେଳେ ମୋର ଯେଉଁ ଅନୁଭୂତି ବା ଅନୁଭବ ବା ତାଙ୍କ ସହିତ ମୋର ଯେଉଁ ସମ୍ପର୍କ, ସିଏ ମୋ ପାଖରେ ଅବର୍ତ୍ତମାନ ନୁହନ୍ତି, ସେ ସବୁବେଳେ ମୋ ପାଇଁ ବର୍ତ୍ତମାନ। କାହିଁକିନା ତାଙ୍କ ଗୀତ, ତାଙ୍କ ଭଲ ପାଇବା, ତାଙ୍କର କମ୍ପୋଜିସନ୍, ସେ ମୋ ସହିତ ରହିଛି। ତେଣୁ ମୋ ପାଇଁ ସେ ବର୍ତ୍ତମାନ ନୁହନ୍ତି, କିନ୍ତୁ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି। ସେ କେବଳ ସଙ୍ଗୀତଜ୍ଞ ନଥିଲେ, ସେ ହେଉଛନ୍ତି ସମଗ୍ର ଭାରତବର୍ଷରେ ଏଭଳି ଜଣେ ସଙ୍ଗୀତଜ୍ଞ ଯାହାଙ୍କର ସ୍ୱର ସାମାଜିକ ଅବ୍ୟବସ୍ଥା ବିରୁଦ୍ଧରେ ଶାଣିତ ଥିଲା। ତେଲର ଶିଶି ଭାଙ୍ଗିଦେଲି ବୋଲି ମାଡ଼ ଦେଲୁ ମା ହଉ, ରମୟା ରିକ୍ସାବାଲା ହଉ, ତାଙ୍କର ଯେଉଁ ସଙ୍ଗୀତ ଭିତରେ ଯେଉଁ ବିଦ୍ରୋହର ପଦଧ୍ୱନି, ଛାତ୍ର ଜୀବନରୁ ଛାତ୍ର ସଂଘର ନେତୃତ୍ୱ ନେବାଠାରୁ ଆରମ୍ଭ କରି ଜଣେ ସ୍ତମ୍ଭକାର ଭାବରେ, ଜଣେ ଆଲେଖ୍ୟ ଶ୍ରେଷ୍ଠ ଭାବରେ, ଜଣେ ବୈପ୍ଳବିକ ଚେତନାର ପ୍ରତିଭୂ ଭାବରେ ଏବଂ ବିଶେଷ କରି ଜାତୀୟ ସଙ୍ଗୀତାକାଶର ଉଜ୍ଜଳତମ ଜ୍ୟୋତିଷ୍କ ଭାବରେ, ସେ ଆଜି ତାଙ୍କର ଯେଉଁ ଅବର୍ତ୍ତମାନ ସେ ଅସ୍ତମିତ, କିନ୍ତୁ ତାଙ୍କର ସ୍ମୃତି ଓଡ଼ିଆ ଓଡ଼ିଶାର ଇତିହାସର ଏକ ଅମ୍ଳାନ ପଣ୍ୟ। ପାରିରେ ଓଡ଼ିଆ ସଙ୍ଗୀତ ଜଗତର ବାଦଶା କୁହାଯାଉଥିବା ପ୍ରଫୁଲ୍ଲକର, ତେବେ ପ୍ରଫୁଲ୍ଲକର 83 ବର୍ଷ ବୟସରେ ଭୁବନେଶ୍ୱର ସତ୍ୟନଗର ସ୍ଥିତ ତାଙ୍କ ବାସଭବନରେ ଗତକାଲି ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ବହୁ ବିଶିଷ୍ଟ ବ୍ୟକ୍ତି ସକାଳୁ ଆସି ତାଙ୍କ ଶେଷ ଦର୍ଶନ କରିଥିଲେ। ତା ସହିତ ସେମାନଙ୍କର କହିବା କଥା କି ଜଣେ ବରିଷ୍ଠ ସଙ୍ଗୀତଜ୍ଞ ଭାବରେ ପ୍ରଫୁଲ୍ଲକର ଯେଉଁଭଳି ଭାବରେ ଓଡ଼ିଆ ସଙ୍ଗୀତ ଜଗତକୁ ବଞ୍ଚାଇ ରଖିଥିଲେ, ତାଙ୍କ ବିୟୋଗରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଚନ୍ଦନଙ୍କ ସହିତ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।